ଗଛ ମୂଳରେ ବସି ପୂଜା କରୁ କରୁ ଲୋକଙ୍କ ଉପରେ ପଡ଼ିଗଲା ଗଛ। ଜଙ୍ଗଲ ଭିତରେ ପୂଜାପାଠ ଚାଲିଥିଲା। 8-10 ଜଣ ଲୋକ ଗଛ ମୂଳରେ ବସି ପୂଜାପାଠ କରୁଥିଲେ। ସେତିକିବେଳେ ହଠାତ୍ ଲୋକଙ୍କ ଉପରେ ଛିଡ଼ିକି ପଡ଼ିଯାଇଥିଲା ଏତେ ବଡ଼ ଗଛ, ଯାହାର ଭିଡ଼ିଓ ଦେଖିଲେ ଆପଣଙ୍କ ଆଖି ମଧ୍ୟ ଲିଭିଯିବ। ଦର୍ଶକ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଜଙ୍ଗଲ ଭିତରେ ଠାକୁରଙ୍କୁ ପୂଜା କରୁଥିଲେ ପରିବାର ଲୋକେ। କୌଣସି ଏକ ମାନସିକ ଥିଲା, ପୁରା ପରିବାର ଏକାଠି ହୋଇଥିଲେ ଆଉ ଏହି ଜଙ୍ଗଲ ଭିତରେ ଗୋଟିଏ ଗଛ ମୂଳରେ ବସି ସମସ୍ତେ ପୂଜା କରୁଥିଲେ। କିନ୍ତୁ ଏମିତି ପୂଜା କରୁ କରୁ ହଠାତ୍ ଲୋକଙ୍କ ଉପରେ ଗୋଟିଏ ବିରାଟ ଗଛ ପଡ଼ିଯାଇଥିଲା ଆଉ ସେଇଠି ପରିବାର ଲୋକଙ୍କ ସହିତ ଯାହା କିଛି ଘଟିଯାଇଥିଲା ଏହି ଭିଡ଼ିଓ ଦେଖି ଆପଣ ଅନୁମାନ କରିପାରୁଥିବେ। ହଁ ଆଜ୍ଞା, ପିଲାଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ସେ ଗଛ ମୂଳରେ ବସି ପୂଜା କରୁଥିଲେ, କିନ୍ତୁ ହଠାତ୍ ଏମିତି ଘଟଣା ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ପୂଜା ଆରମ୍ଭ ହୋଇଥିଲା, ଶଙ୍ଖ ଫୁଙ୍କି ହୁଳହୁଳି ଦେଇ ହରିବୋଲ ପକାଇ ଘର ଲୋକ ଠାକୁରଙ୍କ ପୂଜାକୁ ଆରମ୍ଭ କରିଥିଲେ। ଏପଟେ ପୂଜା ଆରମ୍ଭ ହୋଇଥିଲା, ସମସ୍ତେ ଗଛ ତଳେ ବସି ଠାକୁରଙ୍କୁ ଡାକିବା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏତିକିବେଳେ ହଠାତ୍ ଲୋକଙ୍କ ଉପରେ ଏମିତି ଗୋଟିଏ ଗଛ କଡ଼ମଡ଼ ହୋଇ ପଡ଼ିଯାଇଥିଲା, ଯାହାଫଳରେ କାହାର ଗୋଡ଼ ଭାଙ୍ଗିଯାଇଛି ତ ଆଉ କାହାର ମୁଣ୍ଡ ଫାଟିଯାଇଛି, ଆଉ କିଏ କିଏ ସେଇଠୁ ମରୁ ମରୁ ଅଳ୍ପକେ ବଞ୍ଚିଯାଇଛି, ଯାହାଫଳରେ ସେମାନଙ୍କୁ ସମସ୍ତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେବାରେ ଲାଗିଛି। ତେବେ ଏମିତି ଏକ ଘଟଣା ଉତ୍ତରପ୍ରଦେଶର ମହାରାଜଗଞ୍ଜରେ ଘଟିଯାଇଥିବା ବେଳେ ଲୋକଙ୍କ ଉପରେ ଏମିତି ଗଛ ଛିଡ଼ିକି ପଡ଼ିଯିବା ଆଉ ଲୋକମାନେ ପୂଜା କରୁ କରୁ ଅଳ୍ପକେ ମରୁ ମରୁ ବଞ୍ଚିଯିବା ଘଟଣା ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ ଏବଂ ଓଡ଼ିଆ।